ତିନିଦିନ ପୂର୍ବରୁ ଶୁଣିବାକୁ ମିଳିଲା ଯେ କି ମହାରଥୀ ବାବୁଙ୍କୁ କରୋନା ପଜିଟିଭ୍ ହେଉଛି, ରିପୋର୍ଟ ଆସିଛି। ତାହେଲେ ସେତେବେଳେ ଆମର କଳାକାରଙ୍କ ମନ ସବୁ ଭାଙ୍ଗି ପଡ଼ିଥିଲା ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଯେ କି ସେ ଶୀଘ୍ର ଆରୋଗ୍ୟ ହୋଇଯାଆନ୍ତୁ। କିନ୍ତୁ କରୋନା ପରେ ପରେ ନିମୋନିଆ ପରେ ପରେ ଅର୍ଗାନ ସବୁ ଯେତେବେଳେ ଉଇକ୍ ହେଲା, କାଲି ସନ୍ଧ୍ୟାବେଳେ ଆମ ପାଖରେ ଖବର ପହଞ୍ଚିଲା ଯେ କି ବାବୁ ନାହାନ୍ତି। ଆମେ ଗ୍ରୁପ୍ରେ ଯେତେବେଳେ ମେସେଜ୍ ଆସିଲା ସେଥିପାଇଁ ମୁଁ ଅନ୍ୟମାନଙ୍କ ଉପରେ ବିରକ୍ତ ହୋଇଥିଲି ନାହିଁ, କାହିଁକିନା ଆମର ସିଏମ୍ ଟ୍ୱିଟ୍ କରି କହିଥିଲେ ଯେ କି ତାଙ୍କର ଆଶୁ ଚିକିତ୍ସା ପାଇଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। କିନ୍ତୁ ରାତି 11:15 ଯେତେବେଳେ ଖବର ପାଇଲୁ ଆମେ ଯେ କି ନା ତାଙ୍କର ଦେହାନ୍ତ ହୋଇସାରିଲାଣି, ତଥାପି ମନ ବୁଝିଲାଣି, ଆମର ଯୋଗାଯୋଗ କଲୁ। ଯୋଗାଯୋଗ କରିବା ଦ୍ୱାରା କାହିଁକି ସାର୍ ବଞ୍ଚିଛନ୍ତି କିନ୍ତୁ ଟ୍ରିଟମେଣ୍ଟରେ ଅଛନ୍ତି, ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା କିଛି ଡିକ୍ଲେୟାର୍ ହୋଇନାହିଁ। କିନ୍ତୁ 2:36 ସେ ଆମ ସମସ୍ତଙ୍କୁ ପର ପ୍ରତି ଆର ପାରିକି ଗଲେ ଇହଧର୍ମ ପ୍ରଦର୍ଶନ କରିବା ପାଇଁ, କାହିଁକିନା ସେ ଜଣେ ରାଜନୀତିଜ୍ଞ ସହିତ ସେବାନି ମନୋବୃତ୍ତି ଏବଂ ଜଣେ ସୁଦର୍ଶକ ଆଉ ମଞ୍ଚ ଅଭିନେତା ଅଭିନୟ ବି ତାଙ୍କର ନିଖୁଣ, ଆଉ ତା ସହିତ ସେ ନିର୍ଦ୍ଦେଶନା ଦେବା ପାଇଁ ମଧ୍ୟ ବହୁତ ଭଲ ପାଆନ୍ତି। ସମୟ ଅଭାବରୁ ସେ ପ୍ରତ୍ୟେକ ନାଟକର ନିର୍ଦ୍ଦେଶନା ଦେଇପାରନ୍ତି କଳିଙ୍ଗ ଗଣନାଟ୍ୟରେ, କିନ୍ତୁ ସେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ଅଭିନୟ ମଧ୍ୟ କରିଛନ୍ତି। ମନ ଖୋଲା, ଓଠ କ'ଣ କୁହେ ସେ ବୁଝିପାରନ୍ତିନି, କିନ୍ତୁ କଳାକାରର ମନ ଏବଂ ଦର୍ଶକମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଯାହା ଯାହା ଥାଏ, ଯାହା ଚାହୁଁଛନ୍ତି ଆଜିକା ଡେଟ୍ରେ ଦର୍ଶକ, ସେଇଟା ସେ ବୁଝିପାରନ୍ତି ଏବଂ ତାକୁ ଫୁଲଫିଲ୍ କରିବା ପାଇଁ କଳିଙ୍ଗ ଗଣନାଟ୍ୟ ଟିମ୍ ଦ୍ୱାରା ପ୍ରୟାସ କରିଥାନ୍ତି। ସ୍ମୃତି କହିଲେ ତାଙ୍କ କଥାଗୁଡ଼ା ହେଉଛି ମୋର ସ୍ମରଣୀୟ। ସେ ସବୁବେଳେ କୁହନ୍ତି ଯେ କି ହେଉଛି ମୋ ମନକୁ ଯାହା ଆସିବ ତାହା ଖାଇବି, ମୋ ମନକୁ ଯାହା ଆସିବ ତାହା କହିବି, ଅନ୍ୟାୟ କରିବିନି ଅନ୍ୟାୟ ସହିବି, ଏଇଟା ଥିଲା ତାଙ୍କର ଗୋଟେ ସ୍ଲୋଗାନ ଟାଇପ୍ର ଆମ ପାଖରେ, ଏଇଟା ହେଉଛି ମୋର ଚିର ସ୍ମରଣୀୟ। ଆଜି ଯାତ୍ରା ଇଣ୍ଡଷ୍ଟ୍ରି ନୁହେଁ, ସମଗ୍ର ରାଜ୍ୟବାସୀ ଆଜି ତାଙ୍କ ପାଇଁ ଝୁରୀ ହେଉଛନ୍ତି, କାହିଁକିନା ତାଙ୍କ ଅଭାବ ଜଗନ୍ନାଥ ଆଉ ବୋଧେ ସେମିତି ହୀରକୁ ଆଉ ଜନ୍ମ ଦେଇପାରିବେ। ମୋ ଏଇଟା ହେଉଛି ହୃଦୟର କଥା, କାହିଁକିନା ସିଏ ଜଣେ ଏମିତି ଲଢୁଆ ନେତା ଏବଂ କଳାକାର, ତା ସହିତ ଯୁବକମାନଙ୍କୁ ସେ ଏତେ ଭଲ ପାଉଥିଲେ, ଯୁବକମାନଙ୍କର ଆପଣାର ସେ ହେଇ ରହିଯାଉଥିଲେ, କାହିଁକିନା ସିଏ ହେଉଛନ୍ତି ମହାରଥୀ। ତେଣୁ ନାଟକ କରିଥିଲେ 100 ଘୋଡ଼ାକୁ 100 ହାତୀ, ସରି ନାହିଁ ରାଜନୀତି, ହାରି ନାହିଁ ମହାରଥୀ, ତାଙ୍କ ଟାଇଟଲ ସବୁ ଥିଲା। ତାଙ୍କ ଭଳିଆ ଲୋକ କାର୍ଯ୍ୟ କରି ଆଜି କଳାକାର ସଂଘ ତରଫରୁ ଆଜି ଶୋକସଭାର ଆୟୋଜନ କରାଯାଇଛି।